ଆସନ୍ତୁ ଆଜି ଆମେ DC3 ୟୁନିଟ୍ 1 କ୍ୱେଶ୍ଚନ୍ ଆଲୋଚନା କରିବା। ୟାର୍ଲି ଚାଇଲ୍ଡହୁଡ୍ କଲେ କେଉଁ ବୟସକୁ ବୁଝାଯାଏ? 0ରୁ 6 ବର୍ଷ। ECCEର ପୂର୍ଣ୍ଣ ନାମ କ'ଣ? ୟାର୍ଲି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ୍। ECCର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିଶୁର ସମଗ୍ର ବିକାଶ, ଶାରୀରିକ, ଜ୍ଞାନତତ୍ତ୍ୱ, ଭାବନାତ୍ମକ, ସାମାଜିକ। ECCର ଭିତ୍ତି କ'ଣ? ପ୍ଲେ ବେସ୍ଡ ଲର୍ଣ୍ଣିଂ, ଖେଳଭିତ୍ତିକ ଶିକ୍ଷା। 0ରୁ 6 ବର୍ଷରେ କେଉଁ ଅଙ୍ଗ କ୍ଷିପ୍ର ଗତିରେ ବିକଶିତ ହୁଏ? ମସ୍ତିଷ୍କ। ICDS କେବେ ଆରମ୍ଭ ହୋଇଥିଲା? 1975 ମସିହାରେ। ପୋଷଣ ICDS କେମିତି ସେବା ଦେଇଥାଏ? ପୋଷଣ, ସ୍ୱାସ୍ଥ୍ୟ, ପୂର୍ବ ସୁବିଧା, ଶିକ୍ଷା, ଟିକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା। ଅଙ୍ଗନବାଡି ଶିଶୁମାନଙ୍କ ବୟସ କେତେ? 0ରୁ 6 ବର୍ଷ। ECCରେ ଶିଶୁ କିପରି ଶିଖେ? କରି କରି, ଦେଖି ଦେଖି, ଖେଳି ଖେଳି ଶିଖେ। NEP 2020 ଅନୁସାରେ ଫଣ୍ଡାମେଣ୍ଟାଲ ଷ୍ଟେଜ୍ କ'ଣ? 3ରୁ 8 ବର୍ଷ। ପ୍ରିସ୍କୁଲ ପ୍ଲସ୍ କ୍ଲାସ୍ 1ରୁ 2। ECCର ପାଠ୍ୟକ୍ରମ କେଉଁ ଆଧାରରେ ତିଆରି? ବୟସ ଅନୁକୂଳତା, ଖେଳ, ଅନୁଭବ, ପରିବେଶ। ECC ଶିଶୁର କେଉଁ କୌଶଳକୁ ବିକଶିତ କରେ? ସାମାଜିକ କୌଶଳ, ଭାଷା, ଚିନ୍ତନ, ଚଳଚଞ୍ଚଳ। ସ୍କୁଲ ରିଡିନେସ୍ କହିଲେ କ'ଣ ଅର୍ଥ? ଶିଶୁ ଶାଳାକୁ ଯିବା ପାଇଁ ମନୋସାମାଜିକ ତୟାରୀ। ECCରେ ଶିକ୍ଷକଙ୍କ ଭୂମିକା କ'ଣ? ଗାଇଡ୍, ସହଯୋଗୀ, ପର୍ଯ୍ୟବେକ୍ଷକ। ମୋଣ୍ଟେସରି ପଦ୍ଧତି କାହା ପରି ଶିକ୍ଷାକୁ ମାନେ? ସ୍ୱୟଂ ଶିକ୍ଷଣ, ସେଲ୍ଫ ଲର୍ଣ୍ଣିଂ। ପ୍ଲେ ୱେ ମେଥଡ କାହାଙ୍କ ଦ୍ୱାରା ଦିଆଯାଇଥିଲା? ଫ୍ରୋବେଲ। ECC କେଉଁ ଭିତ୍ତିରେ ଶିକ୍ଷା ଦିଆଯାଏ? ସ୍ୱାଭାବିକ, ଅନୁଭବ ଓ ଦୈନିକ ପରିବେଶ। ECCର ଏକ ମୂଳ ତତ୍ତ୍ୱ ଲର୍ଣ୍ଣିଂ ବାଇ ଡୁଇଂ। କାହାଙ୍କ ଧାରଣା? ଜନ୍ ଡିୱେ। ୟାର୍ଲି ଷ୍ଟିମୁଲେସନ୍ କାହାକୁ କ'ଣକୁ ସାହାଯ୍ୟ କରେ? ମସ୍ତିଷ୍କ ସଂଯୋଗକୁ। ECC କାହାକୁ କେନ୍ଦ୍ର କରି ରହିଥାଏ? ଅପସନ୍ ଶିଶୁକୁ। ଚାଇଲ୍ଡ ସେଣ୍ଟ୍ରାଲ ଲର୍ଣ୍ଣିଂ। ECCରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କହିଲେ ଅର୍ଥ କ'ଣ? ସମଗ୍ର ବିକାଶ, ଶାରୀରିକ, ମାନସିକ, ଜ୍ଞାନତତ୍ତ୍ୱ, ଭାଷା, ସାମାଜିକ। ECC ପରିବେଶ କେମିତି ହେବା ଉଚିତ? ସୁରକ୍ଷିତ, ଆନନ୍ଦମୟ, ଉତ୍ସାହବର୍ଦ୍ଧକ, ସଫାସୁତୁରା। ECCରେ ଶିଶୁ କାହିଁକି ଖେଳି ଖେଳି ଶିଖେ? କାରଣ ଖେଳ ହେଉଛି ଶିଶୁର ସ୍ୱାଭାବିକ ଶିକ୍ଷା ପ୍ରକ୍ରିୟା। ICDSର ଅନ୍ତର୍ଗତ ପ୍ରିସ୍କୁଲ ଭାଗକୁ କ'ଣ କୁହାଯାଏ? ପ୍ରିସ୍କୁଲ ଏଜୁକେସନ୍ କିମ୍ବା ନନ୍ ଫର୍ମାଲ ପ୍ରିସ୍କୁଲ ଏଜୁକେସନ୍ ବା PSE। ଅଙ୍ଗନବାଡି କେନ୍ଦ୍ରର ପ୍ରମୁଖ ଉଦ୍ଦେଶ୍ୟ? 0ରୁ 6 ବର୍ଷ ଶିଶୁଙ୍କୁ ସୁସ୍ଥ ସମଗ୍ର ବିକାଶ। ଶିଶୁର ଶିକ୍ଷାର 3ଟି ଆଧାର କ'ଣ? ଖେଳ, ଅନୁଭବ, ପରିବେଶ। ECCରେ ଲାଙ୍ଗୁଏଜ ଡେଭଲପମେଣ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ? ଯୋଗାଯୋଗ, ଚିନ୍ତନ, ସମ୍ପର୍କ ଗଢ଼ିବା ପାଇଁ। ECCରେ ପଜିଟିଭ ଇଣ୍ଟରାକ୍ସନ୍ କ'ଣ? ଶିକ୍ଷକ ଶିଶୁ ମଧ୍ୟରେ ସ୍ନେହ, ସମ୍ମାନ, ଉତ୍ସାହ ଦେବେ। ECC କାହିଁକି ଚାଇଲ୍ଡ ସେଣ୍ଟର୍ଡ? କାରଣ ପ୍ରତ୍ୟେକ ଶିଶୁର ଗତି, ଭାବ, ଆବଶ୍ୟକତା ଅଲଗା। ବ୍ରେନ୍ ଡେଭଲପମେଣ୍ଟର 90% ବିକାଶ କେବେ ହୁଏ? 0ରୁ 6 ବର୍ଷ ବୟସରେ। NEP 2020ରେ ECCକୁ କେବେ ଆବଶ୍ୟକତାମୂଳକ କରାଯାଇଛି? 3ରୁ 6 ବର୍ଷ ବୟସ ପାଇଁ। ECCରେ ଇମୋସନାଲ ଡେଭଲପମେଣ୍ଟ କହିଲେ କ'ଣ? ଭାବନା ନିୟନ୍ତ୍ରଣ, ସୁଖ ଦୁଃଖ ବୁଝିବା କ୍ଷମତା। ECCରେ ରୁଟିନ୍ କାହିଁକି ଆବଶ୍ୟକ? ଶିଶୁରେ ସୁରକ୍ଷା ଓ ନିୟମିତତାର ଅନୁଭବ ଆସେ। ECCରେ ମିକ୍ସଡ ଏଜ୍ ଗ୍ରୁପର ଲାଭ? ଛୋଟମାନେ ଶିଖେ, ବଡ଼ମାନେ ଦାୟିତ୍ୱ ନେଇ ଶିଖାନ୍ତି। ECCର ମୂଳ ସିଦ୍ଧାନ୍ତ ଲର୍ଣ୍ଣିଂ ଶୁଡ୍ ବି ଜୟଫୁଲର ଅର୍ଥ? ଶିଶୁ ଆନନ୍ଦରେ ଶିଖୁଥିବା ବେଳେ ସେ ସର୍ବାଧିକ ଶିଖେ। ECCର ପରିବେଶ କେମିତି ନୁହେଁ? ଚାପପୂର୍ଣ୍ଣ, ଦଣ୍ଡ ଭୟ ଭରା। ECC ଶିଶୁର ସୋସିଆଲ ଡେଭଲପମେଣ୍ଟ କେମିତି କରେ? ଦଳରେ, ଖେଳ ପାଇଁ, ଅଂଶୀଦାରୀ, ସହଯୋଗ ଭାବରେ। ECCରେ ଅବଜରଭେସନ୍ କାହିଁକି ପ୍ରୟୋଜନୀୟ? ଶିଶୁର ଶକ୍ତି ଦୁର୍ବଳତା ବୁଝିବା ପାଇଁ। ECCରେ ଲର୍ଣ୍ଣିଂ ମେଟେରିଆଲ କେମିତି ହେବା ଉଚିତ? ସୁରକ୍ଷିତ, ରଙ୍ଗୀନ, ଆକର୍ଷଣୀୟ, ବୟସ ଅନୁକୂଳ। ECC ଫାଇନ୍ ମୋଟର ସ୍କିଲ୍ କ'ଣ? ଛୋଟ ଛୋଟ ହାତର ଗତି, ଧରିବା, ମାଣିକ କରୁଥିବା। ECCର ଗ୍ରୁପ୍ ମୋଟର ସ୍କିଲ୍ କ'ଣ? ଦୌଡ଼ିବା, ଘୁଡ଼ିବା, ଚଢ଼ିବା ଭଳି ଠୋଲା ଗତି। ECCରେ ଲାଙ୍ଗୁଏଜ ରିଚ୍ ଏନଭାୟରନମେଣ୍ଟ କ'ଣ? ଗୀତ, ଗପ, କବିତା, କଥାର୍ଥ ଭରା ପରିବେଶ। ECC ଶିଶୁକୁ କ'ଣ ଶିଖାଏ? ସ୍ୱୟଂ ନିର୍ଭରତା ଓ ଆତ୍ମବିଶ୍ୱାସ। ଅଙ୍ଗନବାଡି ୱାର୍କରର ମୁଖ୍ୟ କାମ? ପୋଷଣ, ପ୍ରିସ୍କୁଲ ଶିକ୍ଷା, ପରୀକ୍ଷା, ଅଭିଭାବକଙ୍କ ସଭା।
ECCରେ ଶିଶୁମାନେ ସବୁଠୁ ଶୀଘ୍ର କାହାଠାରୁ ଶିଖନ୍ତି? ଗୀତ, ଖେଳ, କବିତା, କାର୍ଯ୍ୟ ମାଧ୍ୟମରେ। ECCରେ କ୍ରିଏଟିଭ୍ ଏକ୍ସପେରିଏନ୍ସ, ଧାରଣା, ଆକାର, ଗୀତ, ନାଚ, ମାଟିକାମ। ECC ଭିତରେ ଫ୍ରି ପ୍ଲେ କାହିଁକି ଆବଶ୍ୟକ? ଶିଶୁ ନିଜେ ଆବିଷ୍କାର କରିବାକୁ ଶିଖେ। ECCରେ ଷ୍ଟୋରି ଟେଲିଂ କ'ଣ ବଢ଼ାଏ? ଭାଷା, କଳ୍ପନା, ଶୁଣିବା କୌଶଳ। ECCର ମୁଖ୍ୟ ଧ୍ୟେୟ। ନୋ ଫର୍ମାଲ ଟିଚିଂର ଅର୍ଥ। ABC ମୁଖସ୍ଥ ନୁହେଁ, କେବଳ ଅନୁଭବ ଓ ଖେଳ ମାଧ୍ୟମରେ ଶିକ୍ଷା। ECCରେ ପ୍ରିଣ୍ଟେଡ୍ ଟେକ୍ସଟ କାହିଁକି କମ୍? ଶିଶୁର ଧ୍ୟାନ କମ୍, ତେଣୁ ଖେଳ କାର୍ଯ୍ୟ ଅଧିକ। ECCରେ ଦଣ୍ଡ ଦେବା ଉଚିତ କି ନାହିଁ, କାରଣ ଏହା ଭୟ ସୃଷ୍ଟି କରେ। ECCରେ ପଜିଟିଭ୍ ରେନଫୋର୍ସମେଣ୍ଟ କ'ଣ? ଶିଶୁ ପ୍ରଶଂସା, ପ୍ରୋତ୍ସାହନ। ECCରେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଶିଖାଇବା କ'ଣର ଅଂଶ? ସୁରକ୍ଷା ଶିକ୍ଷା। ECCରେ ଶିଶୁର ପ୍ରଗତି ମାପିବା ଉପାୟ, ନିରନ୍ତର ପର୍ଯ୍ୟବେକ୍ଷଣ। ECCରେ ୱାର୍କସିଟ୍ସ କାହିଁକି କମ୍? ଦାବାବ ସୃଷ୍ଟି କରେ। ECC କକ୍ଷାରେ ଆବଶ୍ୟକ ସାମଗ୍ରୀ, ବ୍ଲକ୍ସ, ବଳ, ଚିତ୍ର, ପଜଲ। ECCରେ ଟ୍ରାନ୍ଜିସନ୍ ଟାଇମ୍ କ'ଣ? ଏକ କାର୍ଯ୍ୟରୁ ଅନ୍ୟ କାର୍ଯ୍ୟକୁ ବଦଳ। ECC କକ୍ଷାରେ ଗୀତ କାହିଁକି ଦରକାର? ଭାଷା, ରିଦିମ୍, ସ୍ମୃତି ବଢ଼ାଏ। ECC ଶିଶୁ ସହ କଥା ହେବାର ନୀତି, ସ୍ନେହପୂର୍ଣ୍ଣ, ଥରେ ଥରେ ସ୍ପଷ୍ଟ ଭାଷା। ECCରେ ସାର୍କଲ୍ ଟାଇମ୍ କ'ଣ? ଦଳରେ ବସି ଦିନର ଆଲୋଚନା। ECCରେ ଶିଶୁମାନେ କାହିଁକି ଗପ ପସନ୍ଦ କରନ୍ତି? କଳ୍ପନା ଶକ୍ତି ବଢ଼େ। ECCରେ ସେଲ୍ଫ ହେଲ୍ପ ସ୍କିଲ୍ କ'ଣ? ନିଜେ ଖାଇବା, ପିନ୍ଧିବା। ECCରେ ପିୟର ଲର୍ଣ୍ଣିଂ କ'ଣ? ସହପାଠୀଙ୍କୁ ଦେଖି ଶିଖିବା। ECCରେ ରଙ୍ଗୁଲିଆ ବସ୍ତୁ କାହିଁକି ଦରକାର? ଶିଶୁର ଧ୍ୟାନ ଆକର୍ଷଣ ପାଇଁ। ECCରେ ଆଉଟଡୋର ପ୍ଲେର ଲାଭ କ'ଣ? ଶାରୀରିକ ବିକାଶ। ECCରେ ଇନଡୋର ପ୍ଲେର ଲାଭ, ଜ୍ଞାନତତ୍ତ୍ୱ ଓ ସାମାଜିକ କୌଶଳ। ECCର ଶିଶୁର ସେଲ୍ଫ କନଫିଡେନ୍ସ କେମିତି ବଢ଼ାଏ? ଛୋଟ ଛୋଟ କାମ ଦେଇ। ECCରେ ଭ୍ୟାଲ୍ୟୁଜ ଏଜୁକେସନ କ'ଣ? ସତ୍ୟ, ସହଯୋଗ, ସମ୍ମାନ। ECCରେ ଇନକ୍ଲୁଜିଭ୍ ଏଜୁକେସନର ଅର୍ଥ, ସମସ୍ତ ଶିଶୁ ପାଇଁ ଏକ ପରିବେଶ। ECCରେ ଶିଶୁ ଟଣାମାଟି କଲେ ସ୍ନେହରେ ବୁଝାଇବା, ଦଣ୍ଡ ନୁହେଁ। ECCରେ ଶିଶୁ ଭିନ୍ନ ଭାବରେ ଶିଖେ କାହିଁକି? ପ୍ରତ୍ୟେକ ଶିଶୁ ୟୁନିକ୍। ECCରେ ଡେଭଲପମେଣ୍ଟାଲି ଆପ୍ରୋପ୍ରିଏଟିଭ୍ ପ୍ରାକ୍ଟିସ୍, DAPର ଅର୍ଥ ବୟସ ଓ ବିକାଶ ଅନୁଯାୟୀ ଶିକ୍ଷା। ECCରେ ସୁରକ୍ଷାର ପ୍ରଥମ ନୀତି, ନିରୀକ୍ଷଣ। ECCରେ ଶିଶୁ ବୋର୍ ହେଲେ କାର୍ଯ୍ୟ ପରିବର୍ତ୍ତନ। ECC କକ୍ଷା କେମିତି ହେବା ଆବଶ୍ୟକ? ଶିଶୁ ମିତ୍ର। ECCରେ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କାହିଁକି? ଅନୁଭବ ଦ୍ୱାରା ଶିକ୍ଷା। ECCରେ ଗଣନା କେମିତି ଶିଖାଯାଏ? ବସ୍ତୁ ଗଣି ଗଣି। ECCରେ ଭାଷା ଶିକ୍ଷା, କବିତା, ଗପ, ପୋଷ୍ଟର, ଚିତ୍ର। ECCରେ ଅଭିଭାବକଙ୍କ ଭୂମିକା, ଘରେ ଶିଶୁକୁ ଉତ୍ସାହ ଦେବା। ECCରେ ଅକ୍ଷର ଶିଖାଯାଏ କି? ହଁ, କିନ୍ତୁ ଖେଳ ଓ କାର୍ଯ୍ୟ ମାଧ୍ୟମରେ। ECCରେ ଶିଶୁର ଭାଷା କମ୍ ହେଲେ କଥା କରିବା ଅଧିକ, ଗୀତ, ଗପ। ECCରେ ଇମୋସନାଲ ସିକ୍ୟୁରିଟି କ'ଣ? ଶିଶୁ ନିରାପଦ ଅନୁଭବ କରିବା। ECCରେ ସାମାଜିକରଣ କିପରି ହୁଏ? ଦଳୀୟ କାର୍ଯ୍ୟ ଦ୍ୱାରା। ECCରେ ସଫାସୁତୁରା ଶିକ୍ଷା କାହିଁକି? ସ୍ୱାସ୍ଥ୍ୟ ରକ୍ଷା ପାଇଁ। ECCରେ ଶିଶୁ ଡରିଲେ ନିର୍ମଳ ସ୍ୱରରେ ସାନ୍ତ୍ୱନା। ECCରେ ରିଡନେସ୍ ସ୍କିଲ୍ କ'ଣ? ଭାଷା, ଗଣନା, ଘୋଡ଼ା ଲେଖା। ECC କାହିଁକି ଆବଶ୍ୟକ? ଶିଶୁର ଜୀବନ ଭରି ଶିକ୍ଷା ଭିତ୍ତି। ECCରେ ଲର୍ଣ୍ଣିଂ କର୍ଣ୍ଣର୍ସ କ'ଣ? ଖେଳ ପଢ଼ା ପାଇଁ ଭିନ୍ନ ଭିନ୍ନ ଛୋଟ ଛୋଟ କୋଣ। ECCରେ ଶିଶୁ ବହୁତ ଆକ୍ରମଣାତ୍ମକ ହେଲେ କାରଣ ଖୋଜିବା, ସାମାଜିକ ଗତିବିଧି ଦେବା। ECCର ସାରକଥା କ'ଣ? ଖେଳଭିତ୍ତିକ, ଆନନ୍ଦମୟ, ଶିଶୁ କେନ୍ଦ୍ରିକ ସାମଗ୍ରିକ ବିକାଶ। ଏହିଭଳି DCC ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।